ମୁଁ ତ ରାଗି ଗଲେ ସେମିତି ହୁଏ ଟିକେ। ମୁଁ ପ୍ରସ୍ତାବ ଦେଲି ଥଣ୍ଡା ଦେବା ପରିବର୍ତ୍ତେ କ'ଣ ଠେଙ୍ଗା ହଁ ଥମ୍ସଅପ୍ ପିଇବ ଅପେକ୍ଷା କର ବୋଉ ଆଣୁଛି ବୋଉ ଶୁଣୁ ଗୋଟେ ମିନିଟ୍ ବି ଏଠି ରହିବନି ଘରୁ ବାହାର। ମୁଁ ପଳେଇବି ଶୁଣୁ ତମେ ଯଦି ରାଜି ନୁହଁ ପ୍ରସ୍ତାବଟା ମୁଁ ଦେଲି ତମେ ରାଜି ନୁହଁ ମୁଁ ବୁଢ଼ା ଲାଜ ଲାଗୁନି ତମକୁ ଟିକେ? ମୁଁ ଏକ୍ସପାୟାର ଗଲାଣି ତମେ ଯଦି ରାଜି ନୁହଁ ମନା କରିଦେବ ଠେଙ୍ଗା ଫେଙ୍ଗା କାହିଁ ଦେଖାଉଛୁ ମୁଁ ମୋର କେସ୍ ୱିଡ୍ର କରିନେବି ଆଉ ମୁଁ ମୋର ପ୍ରସ୍ତାବ ୱିଡ୍ର କରିନେବି। ଆଉ ଗୋଟେ କଥା ଥିଲା କହୁନ କ'ଣ କହୁଛ? କଥା କ'ଣ କି ମୋ ସେ କହୁନ କ'ଣ ହେଇଛି? ତ କ'ଣ ହେଇଛି କହୁନ? ବାପା ତ ଢେର ଦିନ ହେଲାଣି ମରିଗଲାଣି ଆଉ ମୁଁ ବି କେତେ ଦିନ ଆଉ ଫାଙ୍କାରେ କଥା କ'ଣ କି